ପ୍ରଭୁଙ୍କ ଗୌରବ ପ୍ରଶଂସା ହେଉ। ଏବେ ଜଷ୍ଟ ଆମେ ଏଠିକି ଆମ ବଗିଚା ଆଡ଼କୁ ଆସିଛୁ। ଆମେ ଯେତେବେଳେ ଏ ବଗିଚା ଏବଂ ଏଇ ସବୁଜ ରଙ୍ଗ ବିରଙ୍ଗକୁ ଦେଖି ମୁଁ ଗୋଟିଏ ବାକ୍ୟ ମନେ ପକେଇଲି। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ଏହା ଶିଖାଏ, ଏହା ଆମ୍ଭମାନଙ୍କୁ ଆଶା ଦିଏ କି ତୁମ୍ଭେ କେବେ ମୂର୍ଜିତ ହେବ ନାହିଁ, ଶୁଖିବ ନାହିଁ ଏବଂ ବିନାଶ ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଆମ୍ଭ ସଙ୍ଗେ ଅଛି, ସେ ପର୍ଯ୍ୟନ୍ତ ଆମ୍ଭେ ତାହାଙ୍କଠାରେ ମୃତ୍ୟୁଞ୍ଜୟୀ ଅଛୁ। ସେ ଈଶ୍ୱରଙ୍କ ପ୍ରତି ଆମ ଭରସା, ବିଶ୍ୱାସ। ଏତେ ସୁନ୍ଦର ପବନ, ଏତେ ସୁନ୍ଦର ପବନ ହୋଇ ଏତେ ସୁନ୍ଦର ବାତାବରଣ ଆମେ ଦେଖିବାକୁ ପାଉଛୁ। ଆମେ ଏଠି ବସିଛୁ। ଏଇଟା ଆମ ବଗିଚା। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, ସବୁଜ ଗଛ ମୂଳ ଏବଂ ଏଇ କ୍ଷେତ ବାଡ଼ିକୁ ଆମେ ଦେଖୁଛେ କି କେତେ ସୁନ୍ଦର ହେଇଛି। ଏଠି ମକା ଲଗା ହେଇଛି। ତାପରେ ଆମ ବାରି କାନି, ଆମ ପଛ କାନି ଏଠି ପୋଖରୀ ଅଛି। ସେ ପୋଖରୀ ମଧ୍ୟରେ ବି କେତେ ସୁନ୍ଦର ସୁନ୍ଦର ଫୁଲ ଆଉ ସୁନ୍ଦର ସୁନ୍ଦର ଘାସ। ସେ ଘାସକୁ ଦେଖିଲେ ସେ ପାଣି ଭିତରେ କେତେ ସୁନ୍ଦର, କେତେ ସୁଖରେ, କେତେ ମଧୁର ଭାବେ ସେମାନେ ଜୀବଯାପନ କରନ୍ତି। ପ୍ରଭୁଙ୍କର ଗୋଟେ ସୃଷ୍ଟି ଦେଖିବାକୁ, ତା ଆମେ ଅନୁଭବ କରିବାକୁ କେତେ ସୁନ୍ଦରଜନକ ଏକ ସୃଷ୍ଟି ଅଟେ। ସେଥିପାଇଁ ପ୍ରଭୁ ମହାନ ଅଟନ୍ତି। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମ୍ଭମାନଙ୍କ ରକ୍ଷାକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସଙ୍ଗରେ ରହନ୍ତି। ସେ ଏଇ ବାକ୍ୟ ଗୋଟେ ଆମ୍ଭକୁ ଆଶା ଧରେଇ, ଆଶା କରେଇ କୁହନ୍ତି କି ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ରହିବି। ତୁମ୍ଭକୁ କୌଣସି ବାଧା, କୌଣସି ଦୁଃଖ, କୌଣସି କଷ୍ଟ ତୁମ୍ଭକୁ ବିନାଶ କରିବ ନାହିଁ। ପ୍ରଭୁଙ୍କ ସାଙ୍ଗତି ଆମ୍ଭକୁ କେବେ ନିରାଶ ଆଉ ଦୁଃଖ ଦିଏ ନାହିଁ। ଆଶା କରୁଅଛି, ଏହି ବାକ୍ୟ, ଏହି ଶବ୍ଦ ଦ୍ୱାରା ପ୍ରଭୁ ତୁମ୍ଭକୁ ଆଶୀର୍ବାଦିତ କରିବେ। ପ୍ରଭୁ ତୁମ୍ଭ ସଙ୍ଗରେ ରୁହନ୍ତୁ ଏବଂ ତାହାଙ୍କ ନିକଟରେ ଆଉଜି ରହି ତାହାଙ୍କ ସେବା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ତୁମ୍ଭ ସଙ୍ଗେ ରହୁ।